ପ୍ରାଚୀନ କାଳର କଥା, ଯେବେ ବ୍ରହ୍ମାଣ୍ଡ ସୃଷ୍ଟି ହେଉଥିଲା, ସେତେବେଳେ ଜ୍ଞାନ, ସଙ୍ଗୀତ ଏବଂ କଳା ପାଇଁ ଗୋଟିଏ ଦିବ୍ୟ ଶକ୍ତିର ଆବଶ୍ୟକତା ଥିଲା। ସେତେବେଳେ ବ୍ରହ୍ମା ତପସ୍ୟା କରି ଦେବୀଙ୍କୁ ଆବାହନ କଲେ, ଯିଏ କଳା ଏବଂ ଶିକ୍ଷା ପ୍ରଦାନ କରିପାରିବ। ତାପରେ ମା ସରସ୍ୱତୀଙ୍କୁ ପ୍ରକଟ କଲେ। ମା ସରସ୍ୱତୀଙ୍କ ହାତରେ ବୀଣା ଥିଲା, ଯାହାର ମଧୁର ସ୍ୱରରେ ସୃଷ୍ଟି ସ୍ୱର ରଚିତ ହେଉଥିଲା। ସେତେବେଳେ ମା ସରସ୍ୱତୀ ନିଜ ପାଇଁ ବାହନ ବାଛିବାକୁ ଚାହିଁଲେ। ବହୁତ ଦିବ୍ୟ ପ୍ରାଣୀ ସେଠାକୁ ଆସିଲେ। ସିଂହ, ମୟୂର, ହାତୀ ସମସ୍ତେ ନିଜ ଗୁଣ ବଖାଣିଲେ। କିନ୍ତୁ ମା ସରସ୍ୱତୀଙ୍କୁ ଏମିତି ଜଣେ ସାଥୀ ଆବଶ୍ୟକତା ଥିଲା, ଯିଏ ବିବେକ ଏବଂ ବୃଦ୍ଧିର ପ୍ରତୀକ। ସେତେବେଳେ ଗୋଟିଏ ସୁନ୍ଦର ଧଳା ହଂସ ତାଙ୍କ ସମ୍ମୁଖରେ ଆସିଲା। ହଂସ ମଥା ନୁଆଁଇ କହିଲା, ମା, ମୁଁ ନୀର କ୍ଷୀରର ବିବେକ ଜାଣିଛି, ଯେଉଁଥିରେ କି ଦୁଧ ଏବଂ ପାଣି ମିଶିଥାଏ। ମୁଁ ସେଠାରୁ କେବଳ ଦୁଧକୁ ଗ୍ରହଣ କରିପାରିବି। ତାପରେ ମା ସରସ୍ୱତୀ ହସିଲେ ଏବଂ ହଂସକୁ ଆଶୀର୍ବାଦ କଲେ ଏବଂ ନିଜ ବାହନ ଭାବରେ ନିଜ ପାଖରେ ରଖିଲେ। ଏଭଳି ଭାବରେ ହଂସ କେବଳ